ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ହେଉଛି 22 ତାରିଖ। ମୁଁ 2 ଦିନ ହେଲା ଭୁବନେଶ୍ୱରର ରାଜମହଲରେ ପାଇପ୍ ରିଲେଟେଡ୍ କାମରେ କିନା ଅଛି। ପାଇପ୍ ସାମାନ ସର୍ଟେଜ ହେବାରୁ ଆମେ ଯାଇଥିଲୁ ଗୋଟେ ପାଇପ୍ ଦୋକାନକୁ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ସେଇଥିପାଇଁ ପ୍ରତ୍ୟେକ ଗାଡିରେ ଭଗବା ଝଣ୍ଡା ସବୁ ଲଗା ହେଇଥିଲା। ତାପରେ ସେଇଠୁ ସବୁ ପାଇପ୍ ରିଲେଟେଡ୍ ସାମାନ ଆଣି ଦେଖେ ତ କିଛି ଲୋକ ଭଗବା ପତାକା ଧରି ଜୟ ଶ୍ରୀରାମର ନାରାରେ କିନା ନାଚି ନାଚି ଯାଉଥିଲେ। ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ ସାମିଲ ହବା। ତାଙ୍କ ସହିତ ସାମିଲ ହବା ମୋ ଭାଗ୍ୟରେ ନାହିଁ। ମୁଁ ମାଡ଼ି ଚାଲିଲି ମୋ ରୁମ୍ ଆଡେ। ଏ ଘରଟି ହେଉଛି ଜଣେ ଆଇଏଏସ୍ ଅଫିସରଙ୍କର ଗଭର୍ଣ୍ଣମେଣ୍ଟ। ତାଙ୍କ ଘରର ରିପେୟାରିଂ ରେ ଲାଗି ପଡିଛୁ ଆମେ 2 ଦିନ ହେଲା। ପାଖାପାଖି ସବୁ କାମ ସରିଗଲାଣି, ଆଉ ଅଳ୍ପ କାମ ଅଛି, ଶେଷ କରି ଆମେ ଆଜି ଗାଁକୁ ଯିବୁ। ତାପରେ କିଛି ସମୟ କାମ କରୁଥିବା ଭିତରେ ରୋଡ ଆଡୁ ଶୁଭାଯାଏ ଜୟ ଶ୍ରୀରାମର ନାରା ଆଉ ଡିଜେ ସାଉଣ୍ଡ। ମୁଁ ତୁରନ୍ତ ବିଳମ୍ବ ନ କରି ମାଡ଼ି ଚାଲେ ରୋଡ ଆଡେ। ଦେଖା ମିଳିଯାଏ ଗହଳି ହୋଇ ଯାଉଥିବା ରାମ ଭକ୍ତଙ୍କର। ସେ ରାଲିରେ ପାଖାପାଖି 400ରୁ ଅଧିକ ଲୋକ ଥିଲେ। ଡିଜେ, ଘୋଡା ଗାଡି ଏବଂ ଘଣ୍ଟ ଶବ୍ଦ ଜୟ ଶ୍ରୀରାମର ନାରାରେ କିନା କମ୍ପି ଯାଉଥିଲା ପରିବେଶ। କିଛି ଦିନ ତଳେ ଆମ ଗାଁ ପାଖରେ ଥିବା ଭେଟନାରୀ ଅଫିସରେ ଗୋଟେ ମାଙ୍କଡ ଗାଡି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା। ଆମ ଗାଁ ଲୋକ ତାକୁ ଆଣି ଅନ୍ତିମ ସଂସ୍କାର ତାର। ଧନ୍ୟ ମୋ ଗାଁ ଲୋକ। ଜୟ ଶ୍ରୀରାମ।